মালো এইটা আমার, হ্যাঁ দেখি একটু ধরো তো, ধরো হলো इतने दे दे हाँ ओहो से ज्यादा बुलाउची बुलाउ टाइट कर धर बोलू ना टाइट कर ना ओहो ना ना से ज्यादा टाइट कोने से ज्यादा बुलेबो तू से हाथ ओहो তুমি ধরো না তাহলে জানছো যদি কি গো चिड़ू চিড়িস তা বাবা জিয়ে ভিতর মতো চিড়ি বসে লা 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 ওই এইটা তেরে করে ঘুরানি আনবো জানা না না ভাই ও লো এমা ওহো सुन तू कर के বড় নন ছিড়াও ছিড়াও দড়ি ঘুরানি নাকি এটা কো টিকে গাপু গাড়ে পড়বো যে তোমার ভিডিও আই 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 ଆଉ ପୁରା ପୁରା କେମିତି ନୁହେଁ ତାକୁ ସାମ୍ନା ପଟୁ ଦେ କିଛି ନୁହେଁ ଏଠି ଟିଭି ଦେଖିଲା ମାନେ ସବୁ ଛୁଆ କାମ ତୁମେ ଏଇ ପଛଆଡ଼େ ପଳେଇ ଆସ ଦେଖିନା ଖୋଦଲ ଧରବ ଓ ଏମିତି ଏମିତି ମାରିବନି ଆଉଁସି ଦିଅ ତାର ମୁଣ୍ଡଟାକୁ ଆଗ ଆଉଁସ এইটা গেলি এইটা ଧରନି ଧରନି ସେ ଆଉଁସ ଖାଲି ଧରନି ସେ ଯିଆଡ଼େ ବୁଲଉଛି ବୁଲଉଥାଉ না লো না মানে হেটু ঘুরানি উড়ে আলো ঘুরানি বলো এই ଆରେ ଘୁରାଣି ସେଟା ବି ସେ ଧୀରେ ଧୀରେ ଛିଡ଼ା ହେଇକି ଧୀରେ ଧୀରେ ହବ ହେଲା ଛାନିଆ ଛୁଟିଆ ଛୁଆ ଧୀରେ ଧୀରେ କାମଟା ହବ ସେମିତି ଟିକେ ଟିକେ ମତେ ଜାଣିପାରୁନି देखिए भाई ওহো ଆଉ ଘୁରବାର ନାହିଁ ସିଷ୍ଟମ ଉଠିଗଲା ଖାଲି ଧରିକି ଟାଣି ଦଉ ଥରେ ଘୁରବ ଆଉ ହଁ ଗଲା ତ ସେଇ ଦାଠିରେ ଧରା ତାକୁ ଦାଠିରେ ଧରା
ବାବାରେ ବାବାରେ ଛିଡ଼ା ଯାଉଛି କି ନାହିଁ ଛିଡ଼ା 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 ତ ଜାଣୁଥିଲା ଏ ବାବାଲେ ବାବାଲେ କେତେ ଗଲ ମାମା ସେଟା ଏଇ ଛୁଆ ଓ ଚୁଡ଼ି ଘୋରାଣଟା କାମ ଦେଲା ଶୁଣ ଏଥିରେ ବସନ ଏଠି ବସନ ଧରି ଅସୁବିଧା ହେଉଛି ତାଙ୍କୁ ବସି ପଡ଼ ତାଙ୍କୁ ତଳେ ବଜେଇବି ଧରିକି ହେଲା ଉଠ ପିଚିଙ୍ଗା ଲାଗବ ନହେଲେ ଏକ କାମ କର ସେଇଆଡ଼େ ମସର ଦେଇଦେବେ ତାର ସବୁ ପାଦରେ ଗୋଡ଼ରେ ଫିଟେଇଲେ ସେଇଠି ଏତେ ବଡ଼ କିନାଟା ବସିଛି ଗୁଣ୍ଠା ମାରିକି ବସିଛି ପଡ଼ିଗଲା ଠାକୁରଙ୍କ ଜିନିଷ ଗୋଡ଼ଟା ଫିଟିଲା ନା ପଡ଼ିଗଲା ଏଇର କାମ କରିବ ଦେଖିବ ଭାଇ ଗାଳି ଦେଲେ ଖାଲି ସେମିତି কে জানো ধ্যান বন্ধ করে চলে ଏଇନା ଚାଲିଲା ସେତେବେଳେ ଚାଲିଥିଲା ଫିଟିଗଲା ନା କିଛି ନାହିଁ କିଛି ନାହିଁ କିଛି ନାହିଁ କିଛି ନାହିଁ ବାଜିବ ଅଶୁଭର ସଂକେତ କିଏ ଲାଗିଲା ନା ଛୁଆ ଏଇ ପୋଡ଼ିବ କାନ୍ଦିବ ସେଟା ବନ୍ଦ ହେଇଯିବ କିଏ ହେଲା ବୋଲି ଓ ତମେ ଧର ଜଣେ କାନ୍ଦିବ କାନ୍ଦିଲେ ଶୋଇବ କାନ୍ଦିନେ ସେ ଦେଖିଲ ବେଶୀ ସେଟା କିଛି ହବନି ତମେ ବ୍ୟସ୍ତ ହୁଅନି ଓହୋ ନାଇଁ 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 ଗରମ ଲାଗଲାନି ତାକୁ ବି ନାଇଁ ବୁଲାଉ ତାକୁ କରିବା ଧୀରେ ଧୀରେ ହବ ସେ ବ୍ୟସ୍ତ ହବାନି ଆସ ଆସୁନି ସେ ସେଟା କିଛି ନୁହେଁ ଆହୁରି ଛୁଆମାନେ ଯୋଉଟା କହୁନି ସେଟାକୁ ଓହୋ ହଁ